ବଟବୃକ୍ଷ ବରଗଛ ଏହା ଆମର ଜାତୀୟ ଗଛ। ଆମର ଐତିହ୍ୟ ଧର୍ମ ପରମ୍ପରା ସହିତ ଜଡ଼ିତ ଏହି ଗଛଟି ଆଗରୁ ଗାଁ ମୁଣ୍ଡରେ ବହୁତ ସଂଖ୍ୟାରେ ଥିଲା, କିନ୍ତୁ ଆଧୁନିକତାର ପ୍ରଭାବରେ ଏବେ ଏହି ଗଛ ଦେଖିବାକୁ ପ୍ରାୟ ମିଳୁନି, କମିଯାଇଛି ଗଛର ସଂଖ୍ୟା। ପିଲାବେଳେ ବିଭିନ୍ନ ପର୍ବପର୍ବାଣିରେ ଏହି ଗଛ ମୂଳେ ଆମେ ରଜ ପର୍ବରେ ରଜଦୋଳି ଖେଳିବା ସହିତ ଅନ୍ୟାନ୍ୟ ଖେଳ ଖେଳୁଥିଲେ। ବାୟୁମଣ୍ଡଳରେ ଅକ୍ସିଜେନ୍ ଭରି ଦେଉଥିବା ଏହି ଗଛ ପରିବେଶ ପାଇଁ ଅତ୍ୟନ୍ତ ଉପଯୋଗୀ। ଆପଣମାନେ ଦେଖୁଛନ୍ତି ଆମର ବ୍ରହ୍ମଗିରି ବସଷ୍ଟାଣ୍ଡ ପରିସରରେ ଥିବା ଏହି ବଟବୃକ୍ଷଟିଏ କିପରି ଲାଲ ରଙ୍ଗର ଫଳରେ ଭରି ରହିଛି। ଏହି ଲାଲ ରଙ୍ଗର ଫଳ ଖାଇବାକୁ ଦୈନିକ ଶହ ଶହ ସଂଖ୍ୟାରେ ବନ୍ୟପକ୍ଷୀ ଏହି ଗଛକୁ ଆସୁଛନ୍ତି। ପକ୍ଷୀଙ୍କର କିଚିରମିଚିରି କଳରବରେ ମୁଖରିତ ହେଉଛି ଆମର ବସଷ୍ଟାଣ୍ଡ ପରିସର। ଦୈନିକ ମଧ୍ୟ ଶହ ଶହ ବାଟୋଇ ପଥଚାରୀ ଏହି ଗଛ ମୂଳରେ ବସି ବିଶ୍ରାମ ନେଇ ନିଜ ସ୍ଥାନକୁ